Hello friends, welcome to our channel. ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଷଷ୍ଠ ଶ୍ରେଣୀ ଭୂଗୋଳ ବିଷୟରେ। ଏକ ନମ୍ବର କ୍ୱେଶ୍ଚିନ୍ ହେଲା, କ ପୃଥିବୀରେ କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ଉତ୍ତର, ପୃଥିବୀରେ 3 ଗୋଟି ତାପମଣ୍ଡଳ ଅଛି। ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଓ ହିମମଣ୍ଡଳ। ଖରେ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟ ଦିଗ୍‌ବଳୟଠାରେ ଦେଖାଯାଆନ୍ତି ଏବଂ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତୀର୍ଯ୍ୟକ ଭାବେ ପଡ଼ିଥାଏ। ଫଳରେ ଏହି ଅଞ୍ଚଳ ଦ୍ୱୟ କମ୍ ସୂର୍ଯ୍ୟତାପ ଓ ସୂର୍ଯ୍ୟାଲୋକ ପାଇଥାଏ ଏବଂ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଗ ସମୀକ୍ଷା ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଉତ୍ତର, ଗ୍ଲୋବ୍ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି। ଏଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଗ୍ଲୋବ୍ ଉପରେ କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଏଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା କୁହାଯାଏ। ଘ ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ, ଆଉ ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ, ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ତେଣୁ ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟ ହୋଇଥାଏ। 2 ନମ୍ବର, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। କ ହେଲା, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? କ 90 ଡିଗ୍ରୀ, ଖ 0 ଡିଗ୍ରୀ, ଗ 60 ଡିଗ୍ରୀ, ଘ 180 ଡିଗ୍ରୀ। ଉତ୍ତରଟି ହେଲା 0 ଡିଗ୍ରୀ। ଖ ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି? କ କର୍କଟ କ୍ରାନ୍ତି, ଖ ବିଷୁବ ରେଖା, ଗ ମକର କ୍ରାନ୍ତି, ବୃତ୍ତ। ଉତ୍ତର ବିଷୁବ ରେଖା। ଗ ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? କ 360, ଖ 180, ଗ 90, ଘ 240। ଉତ୍ତର 360। ଘ କୁମେରୁ ବୃତ୍ତର ଅବସ୍ଥିତି? କ ଉତ୍ତର ଗୋଲାର୍ଦ୍ଧ, ଖ ଦକ୍ଷିଣ ଗୋଲାର୍ଦ୍ଧ, ଗ ପୂର୍ବ ଗୋଲାର୍ଦ୍ଧ, ଘ ପଶ୍ଚିମ ଗୋଲାର୍ଦ୍ଧ। ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧ। 3 ନମ୍ବର, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମାକ୍ଷ ରେଖା ଦର୍ଶାଅ। ଉତ୍ତର, ମୁଖ୍ୟ 7 ଗୋଟି ସମାକ୍ଷ ରେଖା ହେଲା ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।